ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବଡ଼ ଖବର ସାମ୍ନାକୁ ଆସିଛି। 5 ଦିନ ପ୍ରବଳ ବର୍ଷା। ଏବେ ସୂଚନା ଅନୁସାରେ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେକୌଣସି ନୂଆ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଗତକାଲି କେରଳ ପ୍ରବେଶ କରିଛି ମୌସୁମୀ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି କେରଳ ଛୁଇଁଛି, ଯାହାଦ୍ୱାରା ସେଠାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ମୌସୁମୀର ଆଗମନ ସହ ଦେଶବାସୀଙ୍କୁ ଅସହ୍ୟ ଗ୍ରୀଷ୍ମ ପ୍ରଭାବରୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ମେ 30ରେ ଉତ୍ତର ପୂର୍ବ ଭାରତୀୟ ଅଧିକାଂଶ ଅଞ୍ଚଳରେ ମୌସୁମୀ ଆଚ୍ଛାଦିତ ହେବ ବୋଲି ସୂଚନା କହିଥିଲେ। ଗତକାଲି ଏହା ହେବା ପରେ ପରେ କେରଳର କୋଟ୍ଟାୟମ୍ ଜିଲ୍ଲା ଅନେକ ସ୍ଥାନରେ ପ୍ରଥମ ମୌସୁମୀ ବର୍ଷା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳରେ ପହଞ୍ଚିଥିବା ବେଳେ ଆଜି ଅର୍ଥାତ୍ ଶୁକ୍ରବାର ଉତ୍ତର ପୂର୍ବ ଭାରତୀୟ ଅଧିକାଂଶ ଭାଗକୁ ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 1 ତାରିଖରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ, କିନ୍ତୁ ଏହା 2 ଦିନ ପୂର୍ବରୁ ପହଞ୍ଚିଥିବା କୁହାଯାଇଛି। ଏହିଭଳି ପାଣିପାଗର ସୂଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।